2025 ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ 123 ଦେଶ ମଧ୍ୟରେ ଭାରତର ସ୍ଥାନ ଥିଲା 102 ଆଉ 2024 ମସିହାରେ 105ତମ ସ୍ଥାନ ଥିଲା, ଯାହାକି 127 ଦେଶ ମଧ୍ୟରେ। ସମୁଦ୍ର ଶକ୍ତି 2025 ଦ୍ୱିପାକ୍ଷିକ ନୌସେନା ଅଭ୍ୟାସ କାହା ମଧ୍ୟରେ ହୋଇଥିଲା? ଭାରତ ଇଣ୍ଡୋନେସିଆ ମଧ୍ୟରେ ହୋଇଥିଲା। ସ୍ଥାନ ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟନା। ସଂସ୍କରଣ ହେଉଛି 5ତମ। ବିଶ୍ୱ ଖାଦ୍ୟ ଦିବସ 16 ଅକ୍ଟୋବରକୁ ପାଳନ କରାଯାଏ ବା ମାନିଥାନ୍ତୁ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅର୍ଥାତ୍ କମନୱେଲ୍ଥ ଗେମ୍ସର ଆୟୋଜନ କେଉଁଠି ହେବ? ହେଉଛି ଇଣ୍ଡିଆର ଗୁଜରାଟ ଅର୍ଥାତ୍ ଅହମ୍ମଦାବାଦରେ। ଭାରତରେ ପ୍ରଥମ ଥର ଏହା ଦିଲ୍ଲୀରେ ଆୟୋଜନ ହୋଇଥିଲା 2010 ମସିହାରେ। 2025 ମସିହା ସେପ୍ଟେମ୍ବର ମାସ ପାଇଁ ଆଇସିସି ପ୍ଲେୟାର ଅଫ୍ ଦ ମନ୍ଥ ପୁରୁଷ ବର୍ଗ ପାଇଁ ଅଭିଷେକ ଶର୍ମାଙ୍କୁ ଦିଆଯାଇଥିଲା ଏବଂ ମହିଳା ବର୍ଗ ପାଇଁ ସ୍ମୃତି ମନ୍ଧାନା, ଯାହାକି ଦୁଇ ଜଣ ଯାକ ଇଣ୍ଡିଆର କ୍ରିକେଟ ଖେଳାଳି। 2025 ଅକ୍ଟୋବର ମାସରେ ମିନିରତ୍ନ ମାନ୍ୟତା କମ୍ପାନୀ ହେଉଛି ହିନ୍ଦୁସ୍ତାନ ଶିପୟାର୍ଡ ଲିମିଟେଡ। ଭାରତରେ 63ଟି ମିନିରତ୍ନ କମ୍ପାନୀର ମାନ୍ୟତା ଦିଆଯାଇଛି ଏବଂ 14ଟି ହେଉଛି ମହାରତ୍ନ କମ୍ପାନୀ, ଯାହାକି ବଡ଼ ଶ୍ରେଣୀର କମ୍ପାନୀ ଅଟେ ଏବଂ 26ଟି ହେଉଛି ନବରତ୍ନ କମ୍ପାନୀ, ଯଥା ଭେଲ୍, ନାଲ୍କୋ। ଏହିପରି ଭାବରେ 26ଟା ନବରତ୍ନ କମ୍ପାନୀ ମାନ୍ୟତା ଦିଆଯାଇଛି। ଏବଂ ନୂତନ ଭାବରେ ନିଯୁକ୍ତି ପାଇଥିବା ମାଡାଗାସ୍କାରର ରାଷ୍ଟ୍ରପତି ମାଇକେଲ ରାଣ୍ଡ୍ରିଆନିରିନ ରାଜଧାନୀ ହେଉଛି ମାଡାଗାସ୍କାରର ଆଣ୍ଟାନାନାରିଭୋ। ମୁଦ୍ରା ହେଉଛି ମାଲାଗାସୀ ଆରିଆରି। ରାଜମାତା ଜିଜାବାଇ 30ତମ ସିନିୟର ମହିଳା ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ୍ ବିଜେତା ରାଜ୍ୟ ହେଉଛି ମଣିପୁର ଓ ରନର୍ସ ଅପ୍ ହେଉଛି ଉପବିଜେତା ହେଉଛି ପଶ୍ଚିମବଙ୍ଗ। ଯଦି ଏହିପରି ଭାବରେ ଭିଡ଼ିଓ ଏବଂ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଛ ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।